ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କିଜ୍ ଟୁ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠି ଆପଣମାନେ ସବଳ ସଫଳତାର ଚାବି ଧରି ନିଜ ଜୀବନକୁ ସରସ, ସୁଗମ ଓ ସଫଳ ଭାବେ ଗଢ଼ି ତୋଳିପାରିବେ। କିନ୍ତୁ ମୋର ଏତିକି ଅନୁରୋଧ, ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେ ତେବେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଜିର କାହାଣୀଟି ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଅଂଶ ଉପରେ ଆଧାରିତ ଅଛି। ସାଙ୍ଗମାନେ, ମୁଁ କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆଜିକାଲି ସମସ୍ତଙ୍କୁ ସବୁ କିଛି ଦରକାର, କିନ୍ତୁ କର୍ମ କରିବାକୁ କେହି ପସନ୍ଦ କରନ୍ତି ନାହିଁ। ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଭାଗ୍ୟ ଉପରେ ଦୋଷ ଲଦି ଦେଇ କର୍ମ କରିବା ହିଁ ଛାଡ଼ି ଦିଅନ୍ତି। କିନ୍ତୁ ସାଙ୍ଗମାନେ, ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ତେବେ ସ୍ୱପ୍ନ ଦେଖିବା ଶିଖନ୍ତୁ। ମୋର କହିବାର ଅର୍ଥ ଏଇଆ ନୁହେଁ ଯେ ସ୍ୱପ୍ନ ଯେଉଁଟା ନିଦରେ ଦେଖାଯାଏ, ରାତିରେ ଶୋଇବା ସମୟରେ ଦେଖାଯାଏ। ମୋର କହିବା ଅର୍ଥ ହେଉଛି ସ୍ୱପ୍ନ ସେଇଟା ଯୋଉଥିପାଇଁ ନିଦ ହିଁ ହଜିଯାଏ। ଯଦି ଆପଣ କିଛି ନ କରି ସବୁବେଳେ ଭଗବାନଙ୍କ ଉପରେ ଭରସା କରିବେ, ତେବେ ଭଗବାନ କ'ଣ ଆପଣଙ୍କ ପାଇଁ ସବୁ କିଛି କରିଦେବେ କି? ସଂସାରର ଏହା ହିଁ ନିୟମ ଯେ ଯଦି ଆପଣ କିଛି କରିବେ ତେବେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। କର୍ମ କରିଥିବା କର୍ମ କେବେ ବି ବିଫଳ ଯାଏନି, ତାହା ସତ୍କର୍ମ ହେଉ କି ଅସତ୍କର୍ମ ହେଉ। ସତ୍କର୍ମ କଲେ ଆପଣ ସତ୍ଫଳ ପାଇବେ, ଯଦି ଆପଣ ଅସତ୍କର୍ମ କରନ୍ତି ତେବେ ଅସତ୍ ଫଳ ପାଇବେ, କିନ୍ତୁ ରେଜଲ୍ଟ ତ ନିଶ୍ଚୟ ମିଳିବ। ଆଜି ମୁଁ ଆପଣଙ୍କୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଏହା ଉପସ୍ଥାପନା କରୁଛି। ଗୋଟିଏ ଗ୍ରାମରେ ଜଣେ ଅଳସୁଆ ବ୍ରାହ୍ମଣ ଥିଲେ। ସେ ଗ୍ରାମ ମନ୍ଦିରରେ ପୂଜାର୍ଚ୍ଚନା କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ସେ ଖୁବ୍ ଦିବାସ୍ୱପ୍ନ ଦେଖନ୍ତି ଏବଂ ମନେ ମନେ ବହୁତ କଥା ଚିନ୍ତା କରନ୍ତି, କିନ୍ତୁ ସେ ସବୁକୁ କାମରେ ଲଗାଇବା ପାଇଁ କେବେ ବି ଚେଷ୍ଟା କରନ୍ତି ନାହିଁ। ସବୁବେଳେ ସକାଳୁ ଉଠି ନିତ୍ୟକର୍ମ ସାରି ଭଗବାନଙ୍କୁ ଭକ୍ତିପୂର୍ବକ ପ୍ରାର୍ଥନା କରନ୍ତି ଏବଂ ହାତ ଯୋଡ଼ି ନିଜର ଗୋଟିଏ ବି ଗୁହାରି ଜଣାନ୍ତି ଯେ ହେ ଭଗବାନ, ମୋତେ ଗୋଟିଏ ପୋତାଧନ କିଛି ମିଳିଯାଆନ୍ତା କି, ଯାହାକୁ ପାଇ ମୁଁ ରାତାରାତି ବଡ଼ଲୋକ ହେଇଯାଆନ୍ତି, ବଡ଼ ଗାଡ଼ି, ବଡ଼ ବଡ଼ ଘର ଇତ୍ୟାଦି କରି ମୁଁ ଆରାମରେ ଜୀବନ ଅତିବାହିତ କରନ୍ତି, ମଜା ମଜଲିସ କରି ମୋ ଜୀବନଟାକୁ ବିତାଇ ଦିଅନ୍ତି। ଏମିତି କିଛି ଦିନ ଗଲା। ଦିନେ ସେ ଗ୍ରାମର ଜମିଦାର ଜଣେ ସେ ମନ୍ଦିରକୁ ପୂଜା କରିବା ପାଇଁ ଆସିଲେ ଏବଂ ସେ ବ୍ରାହ୍ମଣଟିର ପୂଜା ଦେଖି ସେ ବ୍ରାହ୍ମଣଟିକୁ ଗୋଟେ ଜମି ଦାନ ସ୍ୱରୂପ ଦେଲେ। ସେ ବ୍ରାହ୍ମଣ ଜଣକ ଜମି ପାଇ ଖୁସି ହେଲା, କିନ୍ତୁ ତାର ଗୋଟିଏ ଅଫସୋସ ରହିଗଲା ଯେ ହେ ଭଗବାନ, ମୋତେ କିଛି ପୋତାଧନ ମିଳିଯାଆନ୍ତାନି, ଯାହାକୁ ପାଇ ମୁଁ ବଡ଼ ଘର, ବଡ଼ ଗାଡ଼ି ଇତ୍ୟାଦି କରି ଆରାମରେ ମଜା ମଜଲିସରେ ଜୀବନ ଅତିବାହିତ କରନ୍ତି। ଏମିତି ହେଇ ହେଇ ସେ ଯୁବକରୁ ବୃଦ୍ଧରେ ପରିଣତ ହେଇଗଲା। ତଥାପି ଭଗବାନଙ୍କ ପାଖରେ ତାର ସେଇ ଗୋଟିଏ ମାଗୁଣି ଥାଏ, ହେ ଭଗବାନ, ମୋତେ କିଛି ପୋତାଧନ ଦେଇଦିଅ। ଏମିତି ହୋଇ ହୋଇ ସମୟ ଅତିବାହିତ ହୁଏ ଏବଂ ସେ ବ୍ରାହ୍ମଣ ଶଯ୍ୟାଶାୟୀ ହୁଅନ୍ତି। ତଥାପି ସେହି ଅବସ୍ଥାରେ ବି ସେ ଭଗବାନଙ୍କୁ ହାତ ଯୋଡ଼ି ସେଇ ଗୋଟିଏ ମାଗୁଣି ମାଗନ୍ତି, ହେ ଭଗବାନ, ମୋତେ କିଛି ପୋତାଧନ ମିଳିଯାଆନ୍ତାନି। କିଛି ଦିନ ପରେ ସେହି ବ୍ରାହ୍ମଣଙ୍କର ମୃତ୍ୟୁବରଣ ହୁଏ ଏବଂ ସେ ଭଗବାନଙ୍କ ପାଖକୁ ଯାଆନ୍ତି ଏବଂ ଭଗବାନଙ୍କ ପାଖରେ ନିଜର ଅଭିଯୋଗ କରନ୍ତି ଯେ ହେ ଭଗବାନ, ମୁଁ ମୋର ପିଲାଟି ଦିନରୁ ଆପଣଙ୍କୁ ଭକ୍ତି ସହକାରେ ପୂଜା କରିଛି, ତଥାପି ଆପଣ ମୋର ଗୋଟିଏ ମାତ୍ର ମନସ୍କାମନା ପୂର୍ଣ୍ଣ କଲେନି କାହିଁକି ପ୍ରଭୁ? ଭଗବାନ ଟିକିଏ ହସିଦେଇ ବ୍ରାହ୍ମଣକୁ କହିଲେ, ତୁମେ ମୋର ପୂଜା ଭକ୍ତି ସହକାରେ କରୁଥିଲ, ସେଥିପାଇଁ ତୁମେ ଆଜି ମୋ ସାମ୍ନାରେ ଅଛ, କିନ୍ତୁ ମୁଁ ତୁମକୁ ପୋତାଧନ କିପରି ଦେବି? ମୁଁ ତ ଜମିଦାର ରୂପରେ ଆସି ତୁମକୁ ଜମି ଖଣ୍ଡିଏ ଦେଲି। ଯଦି ତୁମେ ସେ ଜମିକୁ ଚାଷ ନ କରିବ ତେବେ ସେ ତା ଭିତରେ ଥିବା ପୋତାଧନ କିପରି ପାଇବ? ସାଙ୍ଗମାନେ, ମୁଁ ଏତିକି କହିବାକୁ ଚାହୁଁଛି ଯେ ଯଦି ଆପଣ କର୍ମ ନ କରିବେ ତେବେ ସଫଳ କେମିତି ହେବେ? ଯଦି ଆପଣଙ୍କୁ ଭୋକ ଲାଗେ ତେବେ ଆପଣ କ'ଣ କରନ୍ତି? ଆପଣ ଖାଦ୍ୟ ପାଖକୁ ଯାଆନ୍ତି ନା ଖାଦ୍ୟ ଆପଣଙ୍କ ପାଖକୁ ଆସେ? ଆଉ ଗୋଟେ କଥା, ଖାଦ୍ୟ ଯଦି ଆପଣଙ୍କୁ ମିଳିଯାଏ ତେବେ ଆପଣ କ'ଣ କରନ୍ତି? ଖାଦ୍ୟ ପାଇଲା ପରେ କ'ଣ ଖାଦ୍ୟ ନିଜେ ନିଜେ ଆପଣଙ୍କ ପାଟିକୁ ଯାଏ କି? ନା ଆପଣ ହାତ ଖାଦ୍ୟକୁ ନେଇ ପାଟିରେ ଦିଏ? ଦାନ୍ତ ତାକୁ ଚୋବାଏ, ନରମ କରେ, ତାପରେ ଖାଦ୍ୟ ପେଟକୁ ଯାଇଥାଏ। ସେହିପରି ଦୁନିଆରେ ସଫଳ ହେବାକୁ ହେଲେ କିଛି କର୍ମ ତ ନିଶ୍ଚୟ ଭାବେ କରିବାକୁ ପଡ଼ିବ। ଭଗବାନ ମଧ୍ୟ କହିଛନ୍ତି, କର୍ମ କର, ରେଜଲ୍ଟ ନିଶ୍ଚୟ ମିଳିବ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି, ହେଲେ କୌଣସି କାମ କରିବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ସାଙ୍ଗମାନେ, ଜୀବନରେ ସଫଳ ହେବାକୁ ହେଲେ କିଛି ନା କିଛି କାମ ତ ନିଶ୍ଚୟ ଭାବେ କରିବାକୁ ପଡ଼ିବ, ତାହେଲେ ଭଗବାନ ତୁମକୁ ସାହାଯ୍ୟ କରିବା ପାଇଁ ସୁଯୋଗ ପାଇବେ। ତେଣୁ ସାଙ୍ଗମାନେ, ସବୁବେଳେ ଭଗବାନଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ଯଦି ଜୀବନରେ ତୁମେ ସଫଳ ହେବାକୁ ଚାହୁଁଛ, ତାହେଲେ ଜୀବନରେ ଆସୁଥିବା ସବୁ ସୁଯୋଗକୁ ନିଶ୍ଚିନ୍ତ ଭାବେ କାମରେ ଲଗାଅ। ସୁଯୋଗ କେବେ ହାତ ଛଡ଼ା କର ନାହିଁ। ଆଶା କରେ ଆଜିର କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଏହି ସଫଳତାର ରହସ୍ୟ ନିଜ ପାଖରେ ସୀମିତ ନ ରଖି ଅନ୍ୟମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି ସାଙ୍ଗମାନେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।